ଶ୍ରୀକ୍ଷେତ୍ର ମହୋତ୍ସବରେ କୋଉଠୁ କୋଉଠୁ ଲୋକ ଆଇକିନି ଭୋଜି କିଆ ନାଗି କରତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଇଁ ଦୋକାନକୁ ଆଇକିନି ଲଙ୍କା ଚପ କରିବା ନାଗି ସିମଲା ଲଙ୍କାରାକ କାଟି ପକେଇଲି। ଜିନ୍ତି ସଞ୍ଜ ପଡି ଯାଇଛି, ମନ୍ଦିରକୁ ଲୋକମାନଙ୍କର ଧାଡି ନାଗିଲା ଆଉ ସବୁ ଛାଣି ଛୁଣିକିନି ବେପାରେ ନାଗି ପଇଲୁ। ବର୍ଷକୁ ତ ଗୋଟିଏ ଦିନ, ଆଜି ପ୍ରଥମ ଥର ପାଇଁ ଇଏ ଆମର ଚାଟ କରିଛି। କେହି ଶିଖେଇ ନାହାନ୍ତି, ମୋ ମନକୁ ମନ କରିଛି। ଆଇଡିଆ ଥିଲେ କୋଉ କାମ ଅସମ୍ଭବ କହୁନ? ଆଉ ମୁଇଁ ତ ଅଛି ତାଙ୍କୁ ହେଲ୍ପ କରିବା ନାଗି। ମୁଇଁ କହିଲି, ଦୋକାନରେ ତ ଲୋକ କମ ଅଛି, ମୁଇଁ ଟିକେ ମନ୍ଦିରରୁ ଆସେ। ମତେ କହୁଛନ୍ତି, ଦେଖିକିନି ଟିକେ ଯିବ, ଦେଖୁଛ ତ କେତେ ଭିଡ। ଏଠୁ ମୋର ଆଉ ମୋ ନଣନ୍ଦର ମନ୍ଦିରକୁ ଚାଲିଲୁ। ସତରେ କେତେ ଭିଡ ଦେଖୁଛ ତ? ଏଇ ବର୍ଷ ଟିକେ ଲୋକ କମ ହେଇଛି, ମାଣବସା ପାଇଁ ଲୋକ ବେଶୀ ଆଇନାହାନ୍ତି। କଣ ଯାକ ଯୁଆଡେ ଅନେଇବ ଖାଲି ଚୁଲି ଖୋଳିକିନି ରୋଷେଇ କରୁଛନ୍ତି। ଭାବୁଛ ଆଉ କିରା ରୋଷେଇ ହେଇଦେଇ? ନାହିଁ ମ, ଠାକୁର ସ୍ଥାନ ତ ଅରୁଆ ରୋଷେଇ ହେଇଦେଇ। ଏଇଠିକି ବାହାର ଜିଲ୍ଲାରୁ ବି ଭୋଜି କରିବା ନାଗି ଆଇତି। ଆଜି ଏ ଶ୍ରୀକ୍ଷେତ୍ର ମହୋତ୍ସବରେ ଭୋଜି କଲେ ତାହା ମହାପ୍ରସାଦ ପାଲଟି ଯାଏ। ଯେତେବେଳେ ସୁନସାନ ରାତି ହେଇଥାଏ, ହେତିକି ବେଳେ ମାଳଚୁଲ ହଲେ ମହାପ୍ରଭୁ ଆଇଲେ ବୋଲି ଭକ୍ତ ମାନେ ଜାଣନ୍ତି। ହାଣ୍ଡି ଉପରେ ହାଣ୍ଡି ଥୁଆ ହେଇକିନି ରୋଷେଇ ହୁଏ ଆଉ ସର୍ବପ୍ରଥମେ ଉପର ହାଣ୍ଡିର ଜିନିଷ ହିଁ ଆଗ ହେଇଥାଏ। ମାନସିକ ପୂରଣ ହବା ନାଗି ବାରଙ୍ଗ ଗୋସେଇ ଭକ୍ତ ମାନେ ଗଞ୍ଜେଇ ଯାଚନ୍ତି। ମନ୍ଦିରର ଆଉ ଗୋଟେ ମହିମା କହୁଛି ଶୁଣ। ଠାକୁରଙ୍କ କାଞ୍ଜି ପାଣିରୁ ଦୁରାରୋଗ୍ୟ ଭଲ ହେଇଯାଏ। ପ୍ରଭୁଙ୍କର ମହିମା କହିଲେ ସରିବନି। ମୁଇଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ପ୍ରଭୁଙ୍କ ଦର୍ଶନ ମୁଇଁ ସବୁଦିନ କରିପାରୁଛି। ଭିଡିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।